ସକାଳୁ ସକାଳୁ ଆସି ମନ୍ଦିର ପହଞ୍ଚିଗଲି। ଶିବ ମନ୍ଦିର, ମୁଁ ପ୍ରତ୍ୟେକ ସୋମବାର ମନ୍ଦିର ଯାଏ। ଶିବ ମନ୍ଦିର ଆମର ଏଠି ସ୍ୱରରେ ଆମର ଶିବ ମନ୍ଦିର ଅଛି, ଭୀମେଶ୍ୱର ମନ୍ଦିର। ତ ପୂଜା ସାରି ହନୁମାନଙ୍କୁ ଦର୍ଶନ କଲି। ତାପରେ ମୋର ଦୋକାନ ଯିବା ଟାଇମ୍ ହେଇଗଲା, ମୁଁ ଦୋକାନ ଯାଉଛି। ଭାଇ ସାଙ୍ଗମାନେ ମନ୍ଦିର ତ ଆସିଥିଲି, ପୂଜା ସାରିଲି। ପୂଜା ସାରିକି ଏବେ ଦୋକାନ ଯିବି। ସାଙ୍ଗମାନେ ମୁଁ ତ ଆସି ଦୋକାନ ପହଞ୍ଚିଗଲି। ଦୋକାନ କାମ ଏବେ ଆରମ୍ଭ ହେବ। ତ ମୁଁ ଆସିକି ପହଞ୍ଚିଲା ପରେ କଷ୍ଟମର ଜଣେ ଆସି ପହଞ୍ଚିଲେ, ତାଙ୍କର ଆଇବ୍ରୋ କଲି, ଭିଡ଼ିଓ କରିପାରିଲିନି। ତେଣୁକରି ଚାଲିଛି ଆଉ ଯାଏ ମୋର ନିତ୍ୟାନ୍ତି କାମ କରେ। ଦୋକାନରେ ସାରିଲା ପରେ ଭିଡ଼ିଓ ପହଞ୍ଚିଗଲା। କରିଥିଲା କାନ ବେଶୀ ମଧ୍ୟ ଫୋଡ଼ିଲା, ଭୟ କରୁଥିଲା। ତାପରେ କିଛି ନାହିଁ, ଶୀଘ୍ର କାନ ଫୋଡ଼େଇକି ଆରାମସେ ଗଲା। ଆମର ଏ ସାନ ଭଉଣୀ ଆସିକି ବସିକି ଖାଉଛି। ନେଇ ଯାଇଥିଲି ସୋମବାର, ତ ମୁଁ ସିଧା ମନ୍ଦିରରୁ ଦୋକାନ ପଳେଇ ଯାଇଥିଲି। ଖାଇଲା, ଖାଇକି କିଛି ମଜାମସ୍ତି ହେଲା।